ଏହି ବର୍ଷା ପାଗରେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିବ ତ ବନେଇ ନିଅନ୍ତୁ ଏହି ମସଲା ଷ୍ଟଫ୍ଡ ବାଇଗଣ ଯାହାକୁ ବନେଇବା ବହୁତ ସହଜ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଫ୍ୟାମିଲି ମେମ୍ବର ସହିତ ଏହାର ମଜା ନିଅନ୍ତୁ। ୱେଲକମ୍ କରୁଛି ମୌସୁମୀ ଖାନା ଖଜାନାକୁ। ଚାଲନ୍ତୁ ଦେଖିନେବା ବାଇଗଣର ଷ୍ଟଫ୍ଡ ମସଲା। ତ ପ୍ରଥମେ ଆମେ ଏହାକୁ ଭଲ ଭାବରେ ଧୋଇ ଆଣିବା ଓ ଚାରିଫଡ଼ା କରି ଏହିପରି ଭାବରେ କାଟିବା। ଆଉ ତାର ଡେମ୍ଫ ଏମିତି ଲାଗିଛି, ଆମେ ପୁରା ବାଇଗଣକୁ ଚିରିବାନି, ଏମିତି କାଟିଦେବା ଦ୍ଵାରା ଆମର ଭିତରେ କଣ ଅଛି ଜଣା ପଡ଼ିବ ଆଉ ଭଲ ଭାବେ ଆମର ମସଲା ଭିତରକୁ ଯାଇପାରିବ। ଆପଣ ଚେଷ୍ଟା କରିବେ ଛୋଟ ଛୋଟ ଏମିତି ବାଇଗଣ ନେବା ପାଇଁ। ଚାଲନ୍ତୁ ପ୍ରୋସେସ ଷ୍ଟାର୍ଟ କରିବା। ମସଲା ପ୍ରସ୍ତୁତ କରିନେବା। ଗୋଟେ ପ୍ୟାନ୍ ବା କଡ଼େଇ ବସାଇ ସେଥିରେ ଆମେ ଡାଲଚିନି ଟିକେ ଦେଇଦେବା, ଧନିଆ ହାଫ୍ ଟେବୁଲ ସ୍ପୁନ୍, ଜିରା ହାଫ୍ ଟେବୁଲ ସ୍ପୁନ୍, ମେନ୍ ଜିନିଷ ଆମର ଏଇଟା ହେଲା ପାନ ମହୁରୀ ଯୋଉଟାକି ଆମେ ଗୋଟେ ଟେବୁଲ ସ୍ପୁନ୍ ଦେଇ ଭାଜି ହେଇଗଲାଣି। ତ ଚାଲନ୍ତୁ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଆସ। ଦୁଇ ଟେବୁଲ ସ୍ପୁନ୍ ବେସନକୁ ଆମେ ପ୍ୟାନ୍ରେ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖି ଆମେ ତାକୁ ଟିକେ ଭାଜି ନେବା। ଆମର ଯେତେବେଳେ ମସଲା ଦିଆ ହୁଏ ନା ସେତେବେଳେ ଗ୍ରେଭିରେ ତାହା ଫିଟି ଯାଇଥାଏ, କିନ୍ତୁ ଏଇଥିରେ ବାଇଣ୍ଡିଙ୍ଗର କାମ କରେ ବେସନ। ଆମର ସେ ମସଲାରେ କିଛି ବାଇଣ୍ଡିଙ୍ଗ ଆର୍ଟିକଲ ନଥାଏ ସେଥିପାଇଁ ମସଲାଟା ଫିଟିଯାଏ, କିନ୍ତୁ ଏଇଟା ଆମର ବାଇଣ୍ଡିଙ୍ଗର କାମ କରିବା। ଆମର ଗ୍ୟାସ୍ ଅଫ୍ ଅଛି, ଆମେ ସେଥିରେ ଲଙ୍କା ପାଉଡର, ହଳଦୀ ପାଉଡର, ଯୋଉ ଏବେ ଧନିଆ ଜିରା ଆଉ ପାନ ମହୁରୀକୁ ଗୁଣ୍ଡ କରି ରଖିଲେ ସେ ପାଉଡରକୁ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇ ଏସବୁକୁ ଆମେ ତାକୁ ଭଲ ଭାବେ ଆମେ ଟିକେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ଲୋ ରଖିନେବା। ଏଇଠି ଆମର ମସଲା ପ୍ରସ୍ତୁତ ହେଇଗଲା। ଆମେ ସେ ମସଲା ସବୁକୁ ବାହାର କରିନେବା। ଦୁଇ ଟେବୁଲ ସ୍ପୁନ୍ ଆମର ସୋରିଷ ତେଲ ଦେଇଦେବା। ତାକୁ ଭଲ ଭାବେ ମିଶେଇଦେବା। ଦେଖନ୍ତୁ ଆମଚୁର ପାଉଡର ସେଇଥିରୁ ଆମେ ଗୋଟେ ଟେବୁଲ ସ୍ପୁନ୍ ପକେଇ ନେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଗୋଟେ ଟେବୁଲ ସ୍ପୁନ୍ କସ୍ତୁରୀ ମେଥି, ତାକୁ ଏଇଭଳି ହାତରେ ଏମିତି ଦଳି ପକେଇ ନେବା। ଏବେ ମିକ୍ସ କରିଦେବା। ଏମିତି କରିନେବା ଆଉ ସେ ଭିତରେ ଏମିତି ପୁରେଇ ନେବା। ପୁରା ମଡ଼େଇ ମଡ଼େଇ ଏମ ଦେବା। ଦେଖନ୍ତୁ ବାହାରେ ଯାହା ମସଲା ଲାଗିଥିବେ, ମସଲା ଆମର କେମିତି ଲାଗିଛି, ପୁରା ମସଲାର ପୁରା ଲାଇନ ଏମିତି ଦେଖାଯିବା ଦରକାର। ଦେଖନ୍ତୁ ଏଇଠି ମୁଁ ସବୁଯାକ ବାଇଗଣରେ ପୁର ଦେଇଦେଇଛି ଆଉ ଏତିକ ଆମର ପୁର ବଳକା। ଏଇଠି ଗୋଟେ ଫ୍ରାଇଙ୍ଗ ପ୍ୟାନ୍ ବସେଇ ଦେଇଛି ଆଉ ସେଇଥିରେ ମୁଁ କିଛି ତେଲ ଦେଇଦେଉଛି। ଏଇଠି ମୁଁ ସୋରିଷ ତେଲ ଦେଉଛୁ, ସେଥିରେ ଆମେ ପୁର ଭରି କରି ରଖିଥିବା ବାଇଗଣକୁ ଆମେ ଏଥିରେ ଲିଡ଼ ଦେବ ଆଉ ପାଞ୍ଚ ମିନିଟ ପାଇଁ କୁକ୍ କରିବ। ଲିଡ଼ ବାହାର କରି ଆମେ ସେସବୁ ଟିକେ ଓଲଟ ପାଲଟ କରିଦେବ। ଆମର ଦୁଇ କପ୍ ଖାଇ ଭଲ ଭାବେ ସିଝିଯିବ। ଦେଖନ୍ତୁ ଏଇଠି ଆମର ବାଇଗଣ ହେଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା, ବସେଇ ନେବା।
ସେଥିରେ 2 ଟେବୁଲ ସ୍ପୁନ ସୋରିଷ ତେଲ ଦେଇଦେବା। ତେଲ ଆମର ଟିକେ ତାତି ଗଲା ପରେ ମେଥି ପାନ ମୋହରି ଆଉ ସୋରିଷକୁ ପକେଇ ନବା। ଏଥିରେ ଆମେ ଗୋଟେ ତେଜପତ୍ର ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ଆଉ ଟିକେ ଭଲ ବାସ୍ନା ଆସିବା ପାଇଁ ଆମେ ଲେସୁଣ ପତ୍ର ଦେଇଦେବା। ଏଇଠି ମୁଁ ବଡ଼ ପିଆଜ ଦୁଇଟାକୁ ଏମିତି ଛୋଟ ଛୋଟ କରି କାଟି ରଖିଛି, ସେଇ ସବୁକୁ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ ଅଦା ରସୁଣ ପେଷ୍ଟ 2 ଟେବୁଲ ସ୍ପୁନ ଦେଇଦେବା, ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ହଳଦୀ ପାଉଡର, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ଆଉ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। 2 ଟମାଟୋ ପ୍ୟୁରି କରି ରଖିଥିଲି ମୁଁ, ତାକୁ ଦେଇଦେବା। ଆପଣ ଟମାଟୋକୁ ଚପ୍ କରିବି ଆଡ୍ କରିପାରିବେ। ଏଇଠି ମୁଁ 2 ଟେବୁଲ ସ୍ପୁନ ଦହି ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଦହି ନଥାଏ ତାହେଲେ ତେନ୍ତୁଳିକୁ ବତୁରେଇ ତେନ୍ତୁଳି ପାଣି କରି ମଧ୍ୟ ଦେଇପାରିବେ। ଆମର ଯେଉଁ ବଳକା ମସଲାଟା ଥିଲା ସେ ମସଲାରେ ଆମେ ପାଣି ଟିକେ ଦେଇ ସେଥିରେ ପକେଇ ନବା। ଆମର ଗ୍ରେଭି ଟିକେ, ଏଇଟା ଆମର ତିଆରି ହେଇଗଲାଣି ମସଲା ବେଗଣ। ଆମେ ଧନିଆ ପତ୍ର ଟିକେ ପକେଇ ନବା, ଗ୍ୟାସ ବନ୍ଦ କରି ପ୍ଲେଟିଂ କରିନବା। ମୁଁ ଏହି ମସଲା ବାଇଗଣକୁ ବର୍ତ୍ତମାନ ପ୍ଲେଟିଂ କରିନେଉଛି, ଏହାପରେ ମୁଁ ମଧ୍ୟ ମୋ ପରିବାର ସହିତ ଏହାର ମଜା ନେବି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ ଅଥବା ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ନେକ୍ସଟର ନୋଟିଫିକେସନ୍ ଆପଣଙ୍କୁ ମିଳିଯାଇପାରିବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।